ପିପିଲିରେ ଚିତ୍ପଟାଙ୍ଗ ବିଜେଡି ହାରିଲେ ରୁଦ୍ର ମହାରଥୀ, ବାଜି ମାରିଲେ ଆଶ୍ରିତ। ବାପାଙ୍କ ଗୋଡ଼କୁ ସମ୍ଭାଳି ପାରିଲେନି ଜୁନିୟର ମହାରଥୀ ରୁଦ୍ର। ବିଜେଡିର ମିଛ ପ୍ରତିଶ୍ରୁତିକୁ ନେଇ ଭୋଟରଙ୍କ କ୍ଷୋଭ। ପିପିଲି କୁହାଯାଏ ଇଏ ମହାରଥୀଙ୍କ ଗଡ଼। ବିଜେଡିର ପ୍ରଦୀପ ମହାରଥୀ ଲଗାତାର ଆଠ ଥର ଏଠାରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2021 ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲିରେ ହୋଇଥିଲା ଉପନିର୍ବାଚନ। ମଇଦାନକୁ ଓହ୍ଲାଇଥିଲେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ। ବିଜୟୀ ବି ହୋଇଥିଲେ, କିନ୍ତୁ ଏଥର ବଦଳିଗଲା ସବୁ ଗଣିତ। 15,162 ଖଣ୍ଡ ଭୋଟ୍ରେ ପିପିଲି ଗଡ଼ ଜିତିଗଲେ ବିଜେପିର ଆଶ୍ରିତ ପଟ୍ଟନାୟକ। କୁହାଯାଉଛି ଉପନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ନାହିଁ ରୁଦ୍ର, ଆଉ ଲୋକଙ୍କ କ୍ଷୋଭର ଶିକାର ହେଲେ। ରୁଦ୍ର ଆଉ ଯୋଉ ହାରିଲେ ଆମେ ତାଙ୍କୁ ଲାଇକ୍ କଲୁ, ଆଉ ସିଏ ଆମର ଯିବା ଆସିବା ଭଲ ମନ୍ଦରେ ପରିଚୟ ଠିକ ମିଳିଲାନି ତାଙ୍କୁ, ଆଉ ଏଇ ବାଟ ଦେଇକିରି ଗଲେ ଯେ ଆମକୁ ଦେଖା ହେଲେନି। ଆଉ ତା ବାଦ ଲୋକ ତାଙ୍କୁ ସମସ୍ତେ ସବୁ ପ୍ରକାର ପଛେଇଗଲେ, ତାହେଲେ ଏଇ ବାଟ ରଜା ଯାଉଛି, ଶହ ଶହ ପ୍ରଜା ଅନେଇଛନ୍ତି ରଜାଙ୍କୁ ଟିକେ ସାକ୍ଷାତ କରିବେ ବୋଲି, ରଜା ସେଠି ଓହ୍ଲଉ ନାହାନ୍ତି, ତାହେଲେ କୋଉ ପ୍ରକାର ଭୋଟ ଦେବେ ତାଙ୍କୁ? ରୁଦ୍ରବାବୁ ହାରିବାର ପ୍ରମୁଖ କାରଣ ଯାହା ଲାଗୁଛି କି ଭୋଟରଙ୍କର ବିଶ୍ୱାସ ବିଭାଜନ ହୋଇପାରିଲେନି ବୋଧହୁଏ। ଅନ୍ୟ କାରଣ ହଉଛି କ'ଣ ନା, 2019 ମସିହାରେ ବାଇ ଇଲେକ୍ସନରେ ଯେତେବେଳେ ଭୋଟିଂ ପାଇକି ସେ ଆସିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ, ବୋଧ ହୁଏ ତାହା କିଛି ମାତ୍ରାରେ ପୂରଣ ହୋଇନି, ଯୋଉଟା ପାଇଁ ଲୋକ ପ୍ରତ୍ୟାଖ୍ୟାନ କଲେ। ଅଭିଯୋଗ ହେଉଛି ଜୁନିୟର ମହାରଥୀ ବାସ୍ତବରେ ସାଧାରଣ ଭୋଟରଙ୍କ ନିକଟତର ହୋଇପାରିଲେ ନାହିଁ। ପ୍ରତିଶ୍ରୁତି ଅନୁସାରେ 30% କାମ ବି ହେଲା ନାହିଁ। ସେହିପରି ଶ୍ରୀମନ୍ଦିର ଚାରିଦ୍ୱାର ପ୍ରସଙ୍ଗ ହେଉ ଅବା ରତ୍ନଭଣ୍ଡାର ପ୍ରସଙ୍ଗ, ଜନତା ବିଜେଡି ପ୍ରତି ବିମୁଖ ଥିବାବେଳେ ଅଣଓଡ଼ିଆ ଲୋକଙ୍କ ଦବଦବାକୁ ଲୋକେ ସହଜରେ ଗ୍ରହଣ କରିପାରିନଥିଲେ, ଯାହା ବିଜେଡି ପ୍ରତି ଘାତକ ସାଜିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରତିଶ୍ରୁତି ଯେଉଁ ପ୍ୟାକେଜ ଘୋଷଣା କରିଥିଲେ ସେତକ କାର୍ଯ୍ୟକାରୀ କରାଗଲା ନାହିଁ, ଯାହାଫଳରେ କି ନେତା ବି ଜନତା ବି ପ୍ରତ୍ୟାଖ୍ୟାନ କରିଥାଇ ପାରନ୍ତି। ଆଜିକାଲି ଯେଉଁଟାକି ଶ୍ରୀବର୍ଣ୍ଣର ରତ୍ନଭଣ୍ଡାର କଥା ହେଉ କି ପୁରୀର ଚାରିଦ୍ୱାର ଖୋଲା ହେଉ କି ଯେଉଁଟାକି ମାନେ ଯେଉଁଟାକି ଗୋଟେ ଅଣଓଡ଼ିଆ ଆସିକି ଶାସନ କରିବ ଲୋକଙ୍କ ଭୂମିରେ, ଆଉ ନବୀନ ପଟ୍ଟନାୟକ ମାନେ ବନ୍ଧକ ରଖାଯାଇ ଯେଉଁଟାକି ବାହାରକୁ କଢ଼ାଗଲାନି, ଏ ବାବୁ ଯାଇ ପାଣ୍ଡିଆନ ବାବୁ ମିଟିଂ କଲେ, ଯେଉଁଟାକି ପ୍ରଭାବ ପଡ଼ିଲା ଲୋକଙ୍କ ଉପରେ ଯେ ଅଣଓଡ଼ିଆ ଆମକୁ ଶାସନ କରିବ। ତ ବିଜେଡି ବିରୁଦ୍ଧରେ ତ ଗୋଟେ ଦଳରେ ରହିଲା ପରିବର୍ତ୍ତନ ହେବା ରହିଲା, ତେଣୁ ଦଳ ବିରୁଦ୍ଧରେ ବିଜେଡି ବିରୁଦ୍ଧରେ ରହିଲା ମାନେ ରୁଦ୍ର ହାରିଲେ, ତେଣୁ ତାଙ୍କର ଲୋକ ସମ୍ପର୍କ ନାହିଁ, ଜିତିଲା ପରେ ସେମାନେ କୌଣସି ଗାଁକୁ ଦିନେ ଯାଇନାହାନ୍ତି, ରୁଦ୍ର ମହାରଥୀ ଯାଇନାହାନ୍ତି ନା କୌଣସି ଗାଁକୁ, ଲୋକଙ୍କ ସାଙ୍ଗେ ଭେଟିନାହାନ୍ତି କି ଲୋକଙ୍କ ସୁଖ ଦୁଃଖରେ ରହିନାହାନ୍ତି। ବାଇ ଇଲେକ୍ସନ ଯୋଉ ଘୋଷଣା କରିଥିଲେ ଆଉ ସେ ତ କିଛି କାମ କଲେନି ନା, ବାଇ ଇଲେକ୍ସନ ଆସିଲେ ବୋଲି ଯାହା ଯୋଉଠି କହିଗଲେ ଲୋକଙ୍କୁ ଯୋଉ ଦେଇଗଲେ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ପୂରଣ କରିବା ସେ ସମ୍ପୂର୍ଣ୍ଣ ବିଫଳ ହେଲେ। ଦୀର୍ଘ 35 ବର୍ଷ ପରେ ମହାରଥୀଙ୍କ ଅଭେଦ୍ୟ ଗଡ଼ ପିପିଲିରେ ବିଜୟ ପତାକା ଉଡ଼ାଇବାରେ ସକ୍ଷମ ହୋଇଛନ୍ତି ବିଜେପିର ଆଶ୍ରିତ ପଟ୍ଟନାୟକ। ଆଗକୁ ପିପିଲିବାସୀଙ୍କ ପାଇଁ କ'ଣ କରୁଛନ୍ତି ଆଶ୍ରିତ, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।